ନାମାଙ୍କନ ଭରିଲେ ମାହାଙ୍ଗାର ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ବାପା ପ୍ରତାପ ଜେନାଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଙ୍କିତ। ତେବେ ଗତକାଲି ମଧ୍ୟ ନାମାଙ୍କନ ଭରିବାକୁ ଆସିଥିବା ବେଳେ ଶୁଭ ମୁହୂର୍ତ୍ତ ଅର୍ଥାତ୍ ସମୟ ଗଡ଼ିଯାଇଥିଲା, ତେଣୁ ନାମାଙ୍କନ ଭରିପାରିନଥିଲେ। ତେଣୁ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଙ୍କିତ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାହାଙ୍ଗାବାସୀଙ୍କ ସବୁ ଜନସାଧାରଣଙ୍କ ଆଶୀର୍ବାଦ ସମସ୍ତ ସମର୍ଥନ ସହିତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ବିଗତ 15 ବର୍ଷ ହେଲାଣି ବହୁତ ଉନ୍ନତିମୂଳକ କାମ ହେଇଛି। ଆଗାମୀ ଦିନରେ ବି ଆଗାମୀ 5 ବର୍ଷରେ ବି ଆମେ ଯୁବକମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମହିଳାମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମାହାଙ୍ଗାରେ ଆହୁରି କ'ଣ ଉନ୍ନତିମୂଳକ କାମ ହେଇପାରିବ ତାର ବି ଆମେ କାମ ହାତ। ତେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମାହାଙ୍ଗାରେ ତାଙ୍କ ବାପା ଅର୍ଥାତ୍ ପ୍ରତାପ ଜେନା କରିଥିବା ବିକାଶ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସମର୍ଥନ ଲୋଡ଼ିଛନ୍ତି। ପ୍ରଥମ ଥର ନିର୍ବାଚନ ଲଢ଼ୁଥିବାରୁ ଉତ୍ସାହିତ ଥିବା କହିଛନ୍ତି ଅଙ୍କିତ। ମାହାଙ୍ଗାରେ କୌଣସି ସରକାର ବିରୋଧୀ ହାୱା ନାହିଁ, ବିରୋଧୀଙ୍କ ପରିବର୍ତ୍ତନ ନାରା ଓ ମୋଦିଙ୍କ ଗ୍ୟାରେଣ୍ଟିର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ଅଙ୍କିତ। ସେହିପରି ମାହାଙ୍ଗାରେ ବିଜେଡି ଏକପାକ୍ଷିଆ ବିଜୟୀ ହେବ ବୋଲି କହିଛନ୍ତି ବିଧାୟକ ପ୍ରତାପ ଜେନା। କଟକରୁ ସିଦ୍ଧେଶ୍ୱର ରାଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।